ହାଇ ଫ୍ରେଣ୍ଡସ୍, ଚିନୁ ଲିଙ୍କି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆଜି ସଣ୍ଡେ ହୋଇଥିବାରୁ ଆଜି କୌଣସି ମାଛବାଲା ଆସିନଥିଲେ। ତେଣୁ ଆମ ପୋଖରୀରେ ନିଜେ ଆମେ ସାଙ୍ଗେ ସାଙ୍ଗେ ମାଛ ଧରିକି ଆଣିଲୁ। ଦେଖ, ମାଛ ଗୁଡ଼ିକ ବଞ୍ଚିଛି, ସାଙ୍ଗେ ସାଙ୍ଗେ ଧରା ହେଇଛି ଆମର ପୋଖରୀରୁ। ଦେଖନ୍ତୁ, ଏଇ ମାଛ ଗୁଡ଼ିକ ଯାଆଁଳା ଆମର ଛଡ଼ା ହେଇଥିଲା, ଏବେ ଟିକେ ଟିକେ ବଡ଼ ହେଇଗଲେଣି। ଏବେ ପ୍ରାୟ 500-600 ଆଡ଼େ ସେମାନେ ହେଇଗଲେଣି। ତେଣୁ ଦେଖନ୍ତୁ, ଆଜି ଆମେ ଦୁଇଟି ମାଛ ଧରିକି ଆମେ ଆଣିଛୁ। ଆପଣ ଦେଖିପାରୁଥିବେ, ମାଛ ଦୁଇଟି କେତେ ପୁରା ଏକା ସାଇଜରେ ଭଲ ହେଇଛି ମଧ୍ୟ। ଦେଖନ୍ତୁ, ଇଏ ଆମ ଜିଜୁ। ତେଣୁ ଆଜି ଆମେ ମାଛ କାଟି ଶିଖିନଥିବାରୁ ସେ ମାଛ ଆମକୁ କାଟିବାରେ ଟିକେ ହେଲ୍ପ କରୁଛନ୍ତି। ଦେଖନ୍ତୁ, କେମିତି ସେ ମାଛ କାଟୁଛନ୍ତି, ମୋତେ ମଧ୍ୟ ସେଟା ଶିଖଉଛନ୍ତି, ଏଇଭଳିଆ ଭାବରେ ମାଛ କାଟିବ। ଆପଣ ଦେଖିପାରୁଥିବେ, ସେ ମାଛ କେତେ ବଢ଼ିଆ କାଟୁଛି। ତା ସାଙ୍ଗରେ ଆମର ଆଜି ପିଠା ମଧ୍ୟ ବନାଯାଉଛି, ତାଳ ପିଠା ବନାଯାଉଛି। ତେଣୁ ଦେଖନ୍ତୁ, ତାଳ ପିଠା ଡେକ୍ଚିରେ ବସି ଇଡଲି ହବ ଆଉ ତାଳର ବରା ହବ। ଦେଖିପାରୁଥିବେ, ଦେଖିପାରୁଛନ୍ତି ମାଛ। ଆଜି ଆମର ସକାଳେ ଅଣ୍ଡାରେ ଆମେ ଭୁଜିଆ ବନେଇଥିଲୁ ଆଉ ଅଣ୍ଡାରେ ଆମଲେଟ୍ ବନେଇକି ଖାଇଥିଲୁ। ଦ୍ୱିପହର ବେଳା ଚିକେନ୍ ଖାଇଥିଲୁ ଏବଂ ରାତିରେ ଆଜି ମାଛ ଖାଇଲୁ। ଦେଖନ୍ତୁ, ଜିଜୁ କାଟିତେ କାଟିତେ ତାଙ୍କ ହାତ ମଧ୍ୟ କଟିଯାଇଛି। ଦେଖିପାରୁଥିବେ, ତାଙ୍କ ହାତଟା ହେଇ କଟିଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ହାତଟା ତାଙ୍କର କଟିଯାଇଛି। ପନିକିରେ ଆମର ଟିକେ ଅଳ୍ପ ଧାର ଅଛି, ତେଣୁ ସେଇଥିପାଇଁ ତାଙ୍କ ହାତଟା ଟିକେ ଜୋରସେ କଟିଯାଇଛି। ଏବେ ଦେଖନ୍ତୁ, ତାକୁ କିଭଳି ଭାବରେ ତା କାତି ଛଡ଼େଇକି ତାକୁ ସଫା କରୁଛନ୍ତି। ଦେଖିପାରୁଥିବେ, ଛୋଟ ଛୋଟ କାତି ଗୁଡ଼ାକ ଦେଖାହେଉଛି। ସଫା ହେଇଗଲା। ଦେଖନ୍ତୁ, ମାଛଟା ପୁରା ସଫା ହେଇଗଲା। କାଟି ଯାଉଛୁ। ଏଠି ମଧ୍ୟ ଆମର ପିଠା ପ୍ରସ୍ତୁତି ଚାଲିଛି ଜୋରସୋରସେ। ଜୋରସୋରସେ ପିଠା ଦିଆ ଚାଲୁଛି। ଦେଖନ୍ତୁ, ଆମର ଏମାନେ 2 ଜଣ ପୁରା ପିଠାରେ ମାହିର। ପିଠା ବନେଇବା ଏମାନଙ୍କୁ ବହୁତ ବଢ଼ିଆ ଭାବରେ ଆସେ। ଆପଣମାନେ ଯଦି ତାଙ୍କୁ ଅର୍ଡ଼ର ଦେବେ ମଧ୍ୟ ସେ ବନେଇକି ଆପଣମାନଙ୍କୁ ପିଠା ଦେଇଦେବେ। ଦେଖନ୍ତୁ, ଇଏ ଆମର ମଝିରେ ବସିଛନ୍ତି। ଦେଖିପାରୁଥିବେ, ଏଇଟା ଦେଖନ୍ତୁ ଆମର କୁକୁଡ଼ା ଭାଡ଼ି। ୟା ଭିତରେ ବହୁତ ସାରା କୁକୁଡ଼ା ରୁହନ୍ତି। ଦେଖନ୍ତୁ, ଆମର ସିଏ କ'ଣ ଗୋଟେ କହୁଛନ୍ତି। ପିଠାରେ ତାଙ୍କର ଭଲ ଫୁଲି, ଭଲ ବରକି ଯାଇଛି। ଦେଖନ୍ତୁ, ପିଠାଟି ଆମର ଭଲସେ ବସିଗଲା। ଏବେ ୟାକୁ ଏହାପରେ ତାକୁ ଆମେ ଢାଙ୍କୁଡ଼ି ଦେବା। ତାପରେ ସେ ପିଠାଟା କିଛି ସମୟ ପରେ ବନେଇକି ହେଇଯାଇଥିବ। ଏବେ ଦେଖ, ମାଛ ପିସ୍ ଆମର ଚାଲିଛି ଭଲ ଭାବରେ। ଗୋଟେ ଗୋଟେ ପିସ୍ ଖାଇଲେ ମନ ଶାନ୍ତି ହେଇଯିବ, ସେଇଭଳିଆ ଭାବରେ ଜିଜୁ ପୁରା ବନଉଛନ୍ତି। ଛୋଟ ଛୋଟ ପିସ୍ କଲେ ତାଙ୍କୁ ପସନ୍ଦ ହେବନି, ତେଣୁ ଟିକେ ବଡ଼ ବଡ଼ ପିସ୍ କଲେ ଖାଇବାକୁ ମଜା ଆସିବ ବୋଲି କହୁଛନ୍ତି। ଦେଖନ୍ତୁ, ଆମର ଏବେ ଚାଲିଛି ପିସ୍ ଗୁଡ଼ା, ଗୋଟେ ଗୋଟେ ପିସ୍ ହେଇଯାଉଛି। ଆମ ଘରେ ମାତ୍ର 2-3 ଜଣ ଲୋକ ରହୁଛନ୍ତି, ତେଣୁ ପିସ୍ ମଧ୍ୟ ତାଙ୍କୁ 4-5 ପିସ୍ ଲେଖା ଖାଇବା ପାଇଁ ମିଳିବ ମଧ୍ୟ। ଏବେ ଲାଞ୍ଜଟି କଟାଯାଉଛି। ୟା ପରେ ଦେଖ, ତା ମୁଣ୍ଡକୁ ମଧ୍ୟ କଟାଯାଉଛି। ଜୋର ଲଗେଇକି ଜିଜୁ ପୁରା ବହୁତ ଜୋର ସେ ତାକୁ ଲଗେଇକି, ହଁ, ହେଇଯାଇଛି। ଏବେ କଟିଯାଇଛି ତା ମୁଣ୍ଡଟି। ମାଛ ମୁଣ୍ଡ ପୁରା ଭଜା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ମାଛ ଭଜା ମାଛ ନେବାର ଅଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ତେଣୁ ମୁଁ ପୁରା ସାଙ୍ଗେ ସାଙ୍ଗେ ଦେଶୀ ମାଛ ଆପଣମାନଙ୍କୁ ଧରି ଦେଖେଇବି। ଦେଖନ୍ତୁ, ସେ ଜିଜୁ ଦେଖୁଛନ୍ତି, ଏହା ଖାଇବା ପାଇଁ ପୁରା ବହୁତ ଟେଷ୍ଟି ଲାଗିବ ବୋଲି କହୁଛନ୍ତି। ଏବେ ଦେଖିପାରୁଥିବେ, ଆମ ଥାଳିରେ ସବୁ କଟା ହେଇକି ରଖାଯାଇଛି। କେତେ ବଢ଼ିଆ ଭାବରେ ପିସ୍ ଗୁଡ଼ିକ ବନିଛି। ଏବେ ୟାକୁ ଦେଖନ୍ତୁ, ଏବେ ଏହାର ଲୁଣ ହଳଦୀ ୟାକୁ ଭଲ ଭାବରେ ଗୋଳାଯିବ। ଦେଖନ୍ତୁ, ଆମ କୁଟୁ ଦେ ସେଠି ବସି ହଳଦୀ ଦେଉଛି। ଦେଖିପାରୁଥିବେ, ଛୋଟ ପିଲାଟି କିଭଳି ଭାବରେ ଦେଉଛି। ସେ ମଧ୍ୟ ଖାଇବା ପାଇଁକା ଇଣ୍ଟରେଷ୍ଟ ବହୁତ ଅଛି ତାର। ଏବେ ଦେଖିବେ, ଏହାକୁ ହିଁ ଭଲ ଭାବରେ ଆମେ କିଛି ସମୟ ଗୋଳେଇକି ତାକୁ ଗୋଟେ ଢଙ୍କଣି ମାରିକି ଏବେ ରଖିଦେବା। କିଛି ସମୟ ପରେ ଏହାକୁ ଆମେ ଭଲ ଭାବରେ ତେଲ ଗରମ କରିକି ଭାଜିବା। ଦେଖନ୍ତୁ, ଆମେ ଏବେ ତେଲ ଗରମ କରିନେଲେ। ୟା ପରେ ଆମେ ଗୋଟେ ଗୋଟେ ପିସ୍ ମଧ୍ୟ ମାଛ ଛାଡ଼ି ଦେଇଛେ। ଇଏ 5 ମିନିଟ୍ ପରେ ଦେଖନ୍ତୁ, ପିଠା ମଧ୍ୟ ଆମର ଏପଟରେ ବସିଛି, ପିଠା ମଧ୍ୟ ହେଇସାରିଲାଣି। ଏବେ ଦେଖନ୍ତୁ,